ତମେ କଣ ଆମକୁ କହୁଛ ଧର୍ମକୁ ବଞ୍ଚେଇବା ପାଇଁ? ଧର୍ମ ରକ୍ଷତି ରକ୍ଷିତା। जब जब हुई धर्म की हानि, बढ़े अधम असुर अभिमानी, तब तब हरि धरि विविध शरीरा, ହରେ କୃପା ନିଧି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆଜି ପୁଣି ଏକ ରୋଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ଡିଏସ୍ ରାଉତ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଶୀଘ୍ର ଆରମ୍ଭ କରିବା। तो चलिए शुरू करते हैं। ଆଜି ଆମେ ଯୋଉ ଦୁଇ ଭାଇଙ୍କ ଉପରେ ଏକ୍ସପୋଜ ଭିଡିଓ କରିବା, ତାଙ୍କ ଭିଡିଓରେ ଯାଉ ଯୋଉ ଭିଡିଓକୁ ଆମେ ଏକ୍ସପୋଜ କରିବା, ସେ ଦି ଭାଇ ହୁଅନ୍ତି ଏକ ଧାଡିରେ ଗୋଟେ ମୂର୍ଖ, ପାଷାଣ୍ଡ, ଗବଗାଣ୍ଡୁ, ଯାହା କହିଲେ ବି ତାଙ୍କୁ କମ ହବନି। अरे, कहना क्या चाहते हो? ଦର୍ଶକ ବନ୍ଧୁ, ଆପଣ ଜମା ବିଶ୍ୱାସ କରିବେନି, ମାନେ ଏ ଦି ଭାଇ ଭ୍ୟୁଜ ଲୋଭରେ ଏତେ ତଳକୁ ଖସି ଯାଉଛନ୍ତି ଯେ ମାନେ ପୁରା ସୀମାରୁ ବାହାରେ। ଏମାନେ ଆଗର ଆଗରୁ ଆଙ୍କ ଚ୍ୟାନେଲରେ ଆଗରୁ ଭ୍ୟୁଜ ଆସୁନଥିଲା, ୟାଙ୍କୁ କଣ୍ଟେଣ୍ଟ ମିଳୁନଥିଲା ଠିକ ସେ ୟୁଟ୍ୟୁବରେ ପକେଇବା ପାଇଁ ଭିଡିଓ। ଯେମିତି ସନାତନୀ ଫିଲ୍ମ ଆମର ଆସିଲା, ସନାତନୀ ଫିଲ୍ମ କି ନେଇକି ଯେମିତି କଣ୍ଟ୍ରୋଭର୍ସି ସବୁ ଆରମ୍ଭ ହେଲା, ଏ ଦି ଭାଇଙ୍କୁ ଟିକେ ସୁଯୋଗ ମିଳିଗଲା। ଏମାନେ ଗୋଟେ ଭିଡିଓ କରି ପକେଇଲେ, ଯେମିତି ତା ଦେହରେ 5,000, 10,000 ଲାଇକ୍, କମେଣ୍ଟ, ଭ୍ୟୁଜ ପଳେଇ ଆଇଲା, ଗଲା ୟାଙ୍କ ଗାଣ୍ଡି ପୁରା ମୋଟା। ଆଉ ଗଲା ତାପରକୁ ତାପରେ ତ ଖାଲି ଭିଡିଓ କରୁଛନ୍ତି। ଆଉ ସବୁ ଭିଡିଓ ବିଶ୍ୱାସ କରିବେନି, ମାନେ 10ଟା 12ଟା ଖଣ୍ଡେ ଖାଲି ଚାପ୍ଟର କରିଛନ୍ତି ସନାତନୀ ଇଏକୁ ନେଇକି, ଧର୍ମକୁ ନେଇକି, ଏଇ ବିଷୟକୁ ନେଇକି। ସବୁ ଚାପ୍ଟରରେ କିଛି ଜଣା ନାହିଁ ୟାଙ୍କୁ। ଖାଲି ୟାଙ୍କର ଫାଷ୍ଟ ତାଙ୍କ ଥମ୍ବନେଲ ସବୁ ଦେଖିବେ, ଏପଟେ ଯୀଶୁ ଖ୍ରୀଷ୍ଟ, ଏପଟେ ତପି ମିଶ୍ର, ମଝିରେ ଏମାନେ। ସବୁ ଥମ୍ବନେଲରେ ସେଇ ଗୋଟେ, ଆଉ ସବୁ ଭିଡିଓରେ ଗୋଟେ। କୋଉ ତାଙ୍କର ତ ବୁଦ୍ଧି ସୁଦ୍ଧି ନାହିଁ, ଇଏ ଭଲ କି ଏକ୍ସପ୍ଲେନ କରିପାରୁନାହାନ୍ତି। ଯାହା ଜାଣନ୍ତି ଖାଲି ଭ୍ୟୁଜ ଲୋଭରେ କହୁଛନ୍ତି। ସବୁ ଭିଡିଓ ତାଙ୍କର ଖାଲି ଦେଖିବେ, ଇଏ ଖାଲି କହୁଥିବେ, ଆମେ କୋଉ ଧର୍ମକୁ ନିଚା ଦେଖଉନୁ, ସବୁ ଧର୍ମକୁ ସମାନରେ ଦେଖୁଛୁ, ଭାରତରେ ସବୁ ଧର୍ମ ସମାନ। ଇଏ ତପି ମିଶ୍ର ଯୀଶୁ ଖ୍ରୀଷ୍ଟକୁ ଶୋଧୁଛନ୍ତି, ଖ୍ରୀଷ୍ଟିଆନ ଧର୍ମ ଲୋକମାନଙ୍କୁ ଶୋଧୁଛନ୍ତି। ଖାଲି ଏଇଗୁରା ଅଯଥା କଥା, ଆଉ କିଛି ନାହିଁ। ଇଏ ଖାଲି କହିବେ, ମାନବ, ଆମର ଧର୍ମ ହେଉଛି କେବଳ ମାନବ ଧର୍ମ, ଜୀବନ ଛୋଟ, ଦୁନିଆ ଛୋଟ, ଆଜି ଅଛେ କାଲି ମରିଯିବା। କାଇଁ ଏରା ଶୁଣି ଶୁଣି ମାନେ କାନ ବଧିରା ହେଇଗଲାଣି ଆମର। ସବୁ ଭିଡିଓରେ ଏଇ କଥା, ଅଯଥା କଥା, ଆଉ କିଛି ଜଣା ନାହିଁ ୟାଙ୍କୁ। ଖାଲି ସବୁ ଭିଡିଓରେ ଏଇ କଥାଟା କହି କହିକି ଭ୍ୟୁଜ ଲୁଟି ନେଇ। ଆଉ ଇଆଡେ କହୁଛନ୍ତି, ଆମେ ସବୁ ଧର୍ମକୁ ସମାନ ଦେଖୁଛୁ, କାହାକୁ ନିଚା ଦେଖୁନୁ। କିନ୍ତୁ ସନାତନ ଧର୍ମ ଏଗେନଷ୍ଟରେ ଯାଇକି ସବୁ ଭିଡିଓରେ ଦେଖିବେ, ସବୁ ଭିଡିଓରେ ଦେଖିବେ, ସବୁବେଳେ ସେ ଖ୍ରୀଷ୍ଟିଆନ ଧର୍ମ ଏଗେନଷ୍ଟରେ କଥାବାର୍ତ୍ତା, ଖ୍ରୀଷ୍ଟିଆନ ଧର୍ମ ସପୋର୍ଟରେ କଥାବାର୍ତ୍ତା କରୁଛନ୍ତି, ସନାତନ ଧର୍ମ ଏଗେନଷ୍ଟରେ କଥାବାର୍ତ୍ତା କରୁଛନ୍ତି। ଏମାନେ ପୁଣି ଗୋଟେ ହିନ୍ଦୁ, ଏଗୁରା ଶଳାଙ୍କୁ ଲାଜ ଲାଗୁନି? ସବୁ ଭିଡିଓରେ ଖ୍ରୀଷ୍ଟିଆନ ମାନଙ୍କ ସପୋର୍ଟ, କାହିଁକି ନା ଖ୍ରୀଷ୍ଟିଆନ ଲୋକମାନେ ଅଧିକା ସପୋର୍ଟ କରୁଛନ୍ତି ନା। ସବୁ ଯାକ ଭ୍ୟୁଜ ତ ଖ୍ରୀଷ୍ଟିଆନ ଲୋକମାନଙ୍କଠୁ ଆଉଛି। ଆଉ ସବୁ ତାଙ୍କର ସବୁ କମେଣ୍ଟ ବକ୍ସ ଦେଖିବେ, ସମସ୍ତେ ଖାଲି ଖ୍ରୀଷ୍ଟିଆନ ଲୋକମାନେ କମେଣ୍ଟ କରିଥିବେ, ଭଲ କମେଣ୍ଟ। ହିନ୍ଦୁ ଲୋକମାନଙ୍କୁ ଗାଳି କରୁଛନ୍ତି, ସେଥିପାଇଁ ଇଏ ହିନ୍ଦୁମାନଙ୍କ ସପୋର୍ଟରେ କିଛି କହୁନାହାନ୍ତି। ସବୁ ଯାକ ଖ୍ରୀଷ୍ଟିଆନଙ୍କ ସପୋର୍ଟରେ କୁହନ୍ତି, ହିନ୍ଦୁ ମାନଙ୍କ ଏଗେନଷ୍ଟରେ କୁହନ୍ତି। ସବୁ ଭିଡିଓ ଦେଖିବ, ତପି ମିଶ୍ରକୁ ଖରାପ କହୁଥିବେ। ତମେ ଜାଣିଛ ରେ, ଏ ତପି ମିଶ୍ର ତାଙ୍କୁ ଆଗ ଶୋଧିଥିଲା ନା ସେମାନେ ଆଗ ଆସି କଣ୍ଟ୍ରୋଭର୍ସି କରିଥିଲେ? କାଇଁ ତମେ ଏତେ ଭିଡିଓ କଲଣ, କାଇଁ ଗୋଟେ ତ ଖ୍ରୀଷ୍ଟିଆନ ମାନଙ୍କ ଏଗେନଷ୍ଟରେ କରିନ? ହିନ୍ଦୁ ଧର୍ମ ସପୋର୍ଟରେ ଯାଇକି 7ଟା 8ଟା ଚାପ୍ଟର କଲଣ, 10ଟା 12ଟା ଖଣ୍ଡେ ଚାପ୍ଟର କଲଣ, କୋଉ ଗୋଟାଏ ଚାପ୍ଟରରେ ତମେ ତ କହିନ କାହିଁକି ଯେ ଖ୍ରୀଷ୍ଟିଆନ ଲୋକମାନେ ତମେ କାହିଁ ଆଗତିରିଆ ଆମ ଫିଲ୍ମକୁ ଏକ୍ସପୋଜ କଲ? ତମେ ଫିଲ୍ମ ଟିଜର ଦେଖିକି କଣ ପାଇଁ ଫିଲ୍ମ ବିରୋଧ କଲ? ତମେ ଫିଲ୍ମ ଦେଖିବାକୁ କାହିଁ ଫୁଲ ଗଲନି? ନ ଦେଖି ଦେଖିକି ବିରୋଧ କରିଥାନ୍ତ। ସେ ତମ ଧର୍ମକୁ ବିରୋଧ କରିକି ଫିଲ୍ମ କରିହନ୍ତି ନା ଧର୍ମାନ୍ତି ସତରେ ଧର୍ମାନ୍ତୀକରଣ ଉପରେ ଫିଲ୍ମ କରନ୍ତି? ହାଁ, ଆଉ ତୁ ଖାଲି ସବୁବେଳେ ହିନ୍ଦୁ ଧର୍ମ ଏଗେନଷ୍ଟରେ ତମେ ଦିଟା ଯାଇକି ଖ୍ରୀଷ୍ଟିଆନ ମାନଙ୍କୁ ସପୋର୍ଟ କରିକି ଭିଡିଓ କରିବାଟା ଜାଣିଛ ଖାଲି। ଅନା, ତପି ମିଶ୍ର ଶୋଧି ପକେଇଲା, ତପି ମିଶ୍ର ତମକୁ ଗାଣ୍ଡି ମାଇଲା। ତପି ମିଶ୍ର ଆଗ ଶୋଧିଥିଲା ଆରେ? ହଁ, ଯେତେବେଳେ ଆଗ ଫିଲ୍ମର ଟିଜର ଲଞ୍ଚ ହେଲା, ସେତେବେଳେ ଖ୍ରୀଷ୍ଟିଆନ ମାନେ ଦେଖିକି ଆଗ ବିରୋଧ କରିଥିଲେ ନା ତପି ମିଶ୍ର ଆଗ ଶୋଧି ପକେଇଥିଲା ଯାଇକି ଯୀଶୁ? ସେମାନେ ବିରୋଧ କରିଦେଲେ, ତପି ମିଶ୍ର ଓଲଟି ଭଲରେ ବୁଝେଇଥିଲା ଯେ ଦେଖନ୍ତୁ ଆଜ୍ଞା, ଆପଣ ଟ୍ରେଲର ଦେଖିକି ବିରୋଧ କରନ୍ତୁନି, ଆଗ ହଲକୁ ଯାଇକି ପୁରା ଫିଲ୍ମଟା ଦେଖନ୍ତୁ। ଆମେ ଫିଲ୍ମରେ କୌଣସି ଆପଣଙ୍କ ଧର୍ମକୁ ବାଧା ଦେଲା ଭଳିଆ କୌଣସି କାମ କରୁନୁ। ଯୋଉମାନେ ଧର୍ମାନ୍ତୀକରଣ କରନ୍ତି, ଆମେ ଧର୍ମାନ୍ତୀକରଣକୁ ନେଇ ଫିଲ୍ମ ହେଇଛି। ସତରେ ତ ଫିଲ୍ମରେ ସେଇଆ ହେଇଛି, ଫିଲ୍ମରେ ତ ସେଇଆ ଧର୍ମାନ୍ତୀକରଣ ହିଁ ପୁରା ହେଇଛି। କାହିଁ ଯୀଶୁଙ୍କୁ ତ ଫିଲ୍ମରେ କିଛି ଖରାପ କଥା କୁହାହେଇନି। ଖ୍ରୀଷ୍ଟିଆନ ଲୋକମାନେ କଣ ପାଇଁ ଆସିକି ଆଗତିରିଆ ବିରୋଧ କଲେ? ବିରୋଧ କଲେ ବୋଲି ତପି ମିଶ୍ର ଶୋଧିଲା। ଆଉ ତପି ମିଶ୍ର ଶୋଧିଲେ କଣ ବାଳ ଛୋଡି ହେଇଗଲା? କଣଟା ହେଇଗଲା ସେଠୁ? ତପି ମିଶ୍ର ଶୋଧ, ମୁଁ ତ କହୁଛି ତପି ମିଶ୍ର ଶୋଧିଛି, ଠିକ ହେଇଛି, କିଛି ଖରାପ ହେଇନି। ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଆଉ ୟାଙ୍କ ବିଷୟରେ ଏତେ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେତିକି ଥାଉ। ଏଥର ୟାଙ୍କ ଭିଡ଼ିଓ ଗୋଟେ ଗୋଟେ ଭିଡ଼ିଓ ଉଠେଇକି ତା ଦେହରୁ ଗୋଟେ ଗୋଟେ କ୍ଲିପ୍ କାଢିକି ତାଙ୍କ ଗାଣ୍ଡି ଫଟେଇବା। ଏ ତ 10ଟା 12ଟା ଖଣ୍ଡେ ଚାପ୍ଟର କରିଅନ୍ତି, ସବୁଥିରେ ତ ଗୋଟାଏ କଥା। ଆଉ ତ କିଛି ଜାଣିନାହାନ୍ତି। ତାଙ୍କ ମୁଣ୍ଡରେ ତ ବୁଦ୍ଧି ସୁଦ୍ଧି ନାହିଁ। ଛୁଆଙ୍କର ଆଙ୍କ ଗାଣ୍ଡିରୁ ନାଳ ଛାଡ଼ିନି। ସବୁବେଳେ ଗୋଟାଏ କଥା। ଗୋଟାଏ ଭିଡ଼ିଓ ମୁଁ ବାଛୁଛି, ସେଇ ଭିଡ଼ିଓଟାରୁ ଗୋଟେ ଗୋଟେ କ୍ଲିପ୍ କାଢିକି ତାକୁ ଏକ୍ସପୋଜ କରିବା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। चलो। ମାନେ ବହୁତ ସାରା ଆମକୁ କମେଣ୍ଟରେ ଭାଇ ମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ କହିଲେ କି ଭାଇ, ଆଉ ଗୋଟେ ଭିଡିଓ ତାଙ୍କ ଉପରେ ଆଣ, ସେ ତପି ତପି ମିଶ୍ରଙ୍କ ଉପରେ ଆଉ ଗୋଟେ ଭିଡିଓ ଆଣ। ଓହୋ ହୋ ହୋ, ଖ୍ରୀଷ୍ଟିଆନ ଭାଇ ମାନେ ତତେ କମେଣ୍ଟ କରିଦେଲେ ତମ ଦି ଜଣଙ୍କୁ ଯେ ଭାଇ, ତପି ମିଶ୍ର ଉପରେ ଆଉ ଗୋଟେ ଭିଡିଓ ଆଣ। ସେଥିପାଇଁ ତମେ ଆଉ ଗୋଟେ ଭିଡିଓ କରିଦେଲ। ହିନ୍ଦୁ ଭାଇ ମାନେ ଯୋଉ ତତେ କମେଣ୍ଟ କରନ୍ତି, ଭାଇ ତୁ କିଛି ନ ଜାଣିକି କାହିଁକି ତାଙ୍କ ଏଗନେଷ୍ଟରେ ସପୋର୍ଟରେ ଭିଡିଓ କରୁଛୁ, ସେଇଟା ଆଉ ତତେ ଜଣା ପଡୁନି। ଖ୍ରୀଷ୍ଟିଆନ ଭାଇ ମାନେ ତତେ କମେଣ୍ଟ କରିଦେଲେ, ଭାଇ, ତପି ମିଶ୍ର ଉପରେ ଆଉ ଗୋଟେ ଭିଡିଓ ଆଣ, ତମେ ଭିଡିଓ ନେଇଗଲ। ବାର ବାର ତାଙ୍କୁ ମାନେ ଆମେ ଦିଟା ଭିଡିଓ ବି ବୁଝେଇ ସାରିଲୁଣୁ। ତମେ କଣ ତପି ମିଶ୍ରକୁ ବୁଝେଇବ? ତମ ଶଳା ଔକାତ କେତେ? ତମର ନଲେଜ କେତେ ଅଛି? ନଲେଜ ତମେ ତପି ମିଶ୍ରକୁ ବୁଝେଇବ? ତମେ କୋଉ ହିନ୍ଦୁରେ କଣ? ଶଳା ଶଳା ଦୋଗଲା ହିନ୍ଦୁ ତମେ, ଶଳା ବେଇମାନ ହିନ୍ଦୁ ତମେ ସବୁ। ତମେ କଣ ତପି ମିଶ୍ରକୁ ବୁଝେଇବ? ତପି ମିଶ୍ର ଯେତିକି ଜାଣିଛି, ଯେତିକି ଜ୍ଞାନ ତା ପାଖରେ ଅଛି, ସେ ହେଇଥାଉ ଭଲ ଲୋକ ହେଇଥାଉ କି ଖରାପ ଲୋକ ହେଇଥାଉ, କିନ୍ତୁ ସେ ଧର୍ମ ପାଇଁ ଲଢୁଛି ମାନେ ସମସ୍ତେ ତା ପଛରେ ଛିଡା ହବା କଥା। ଆଉ ତମେ ଓଲଟି ତାକୁ ଛାଡିକି ଖ୍ରୀଷ୍ଟିଆନଙ୍କୁ ସପୋର୍ଟ ଦଉଛ। ତମମାନଙ୍କୁ ଶଳା ଲାଜ ଲାଗୁନି? ତମେ ପୁଣି ଯେତେବେଳେ ତପି ମିଶ୍ରକୁ ବୁଝେଇବାକୁ, ତମେ କଣ ତାକୁ ବୁଝେଇବ? ତମ ଭଳିଆ ଶଳା ହଜାରଟା ପିଲା ଗଲେ ବି ତମ ଗାଣ୍ଡି ଫଟେଇ ଦବ ସିଏ। 50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे, पढ़ाई लिखाई में ध्यान लगाओ, आईएएस बनो और देश को संभालो। କଥା କହିକି ହାରିଯିବ ତା ଆଗରେ। କଥା କହିବାର ଜଣା ନାହିଁ ତମକୁ। ତମେ ତ କହିପାରୁନ। ଖାଲି ଦି ଚାରିଟା କଥା ଜାଣିଛ। ମାନବ ଧର୍ମ, ଇଏ ଧର୍ମ, ଜୀବନ ଛୋଟ, ଇଏ ଛୋଟ, ଏତିକି ଜାଣିଛ। ଏଇ କଥା ଯାଇ ତପି ଆଗରେ କହିବ? ଏଇଟା କଣ ଆମେ ଶୁଣୁନୁ ନା ଅଲଗା କୋଉ ଲୋକ କହୁନାହାନ୍ତି? ହଁ, ତପି ମିଶ୍ରକୁ ତମେ ବୁଝିବାକୁ ଯିବ? ତମ ଶଳା ଗାଣ୍ଡରୁ ନାଳ ଛାଡ଼ିଲାଣି, ତମେ ତପି ମିଶ୍ରକୁ ବୁଝେଇବ? ଯୋଉମାନେ ସତରେ ନିଜ ଧର୍ମକୁ ବଞ୍ଚେଇବାକୁ ଚାହୁଁଛନ୍ତି କି ଯାହା ବି ଚାହୁଁଛନ୍ତି, ମାନେ ଗୋଟେ ଷ୍ଟାର୍ଟିଂ ରୁ ଚାହୁଁଥାନ୍ତି। ତମେ କଣ ଆମକୁ କହୁଛ ଧର୍ମକୁ ବଞ୍ଚେଇବା ପାଇଁ? ଆମେ ଆମ ଧର୍ମକୁ ଠିକ ବଞ୍ଚେଇଛୁ। ତମେ ଧର୍ମକୁ ବଞ୍ଚେଇଛ ଟି? ମତେ ଶଳା ଡାଉଟ ଲାଗୁଛି ତମେ ହିନ୍ଦୁ କି ଆଉ କଣ। କଣ କହୁଛ ଧର୍ମକୁ ବଞ୍ଚେଇବା, ଧର୍ମକୁ ବଞ୍ଚେଇ? ଗୀତା, ଭାଗବତ ଗୀତାରେ ଧର୍ମକୁ ବଞ୍ଚେଇବା ପାଇଁ ଗୋଟେ ଶ୍ଲୋକ ଅଛି, ମନେ ଅଛି? ଧର୍ମ ରକ୍ଷତି ରକ୍ଷିତା। ତା ମାନେ କଣ ଜାଣିଛୁ? ଯଦି ତମେ ଧର୍ମକୁ ରକ୍ଷା କରିବ, ଧର୍ମ ତମର ରକ୍ଷା କରିବ। ବୁଝିପାରିଲୁ? ଯଦି ତମ ଧର୍ମ ହଉଛି ରାସ୍ତାର ବାଁ ପଟେ ଚାଲିବା, ତା ମାନେ ତମେ ଯଦି ସମସ୍ତେ ରାସ୍ତାର ବାଁ ପଟେ ଯିବ, ତାହେଲେ ଆଇନ ଶୃଙ୍ଖଳା, ଟ୍ରାଫିକ ବ୍ୟବସ୍ଥା ସବୁ ସୁରୁଖୁରୁରେ ଯିବ, ଚାଲିବ। ଆଉ ଯଦି ହଁ 2-4%, 5% ଏପଟ ସେପଟ ହେଇଗଲେ ସେ ଚଳିବ। ଆଉ ଯଦି ସବୁ ଲୋକ ଧର୍ମ ଛାଡ଼ିଦେବେ, ତାହେଲେ କଣ ହବ? ରାସ୍ତା ପୁରା ବନ୍ଦ, ଟ୍ରାଫିକ ପୁରା ଠପ ହେଇଯିବ। ସେଠୁ କଣ ହବ? ସେଠୁ କଣ ହବ? ସେଥିପାଇଁ କୁହାଯାଇଛି, ଯଦି ତମେ ଧର୍ମକୁ ରକ୍ଷା କରିବ, ତାହେଲେ ଧର୍ମ ତମକୁ ରକ୍ଷା କରିବ। जब जब हुई धर्म की हानि, बढ़े अधम असुर अभिमानी, तब तब हरि धरि विविध शरीरा, हरे कृपा निधि सज्जन पीड़ा। ତା ମାନେ କଣ? ତା ମାନେ ଜାଣିଛ? ତମର ତ ଶଳା ବୁଦ୍ଧି ନାହିଁ, ତମେ କଣ ଜାଣିବ? ଧର୍ମ ଉପରେ ଆଉଛ ଶଳା ବାଣି ମାରିବାକୁ ଏଠି। ସମୟ ସମୟରେ ଭଗବାନ ମାନେ ଯେତେବେଳେ ଅନ୍ୟାୟ ହୁଏ, ଭଗବାନ ଧରାପୃଷ୍ଠକୁ ଆସନ୍ତି ଅବତାର ନେଇକି, ନହେଲେ କୋଉ ଦୂତକୁ ପଠାନ୍ତି। ଯେମିତି ଟ୍ରାଫିକ ଜାମ୍ ହେଇଗଲା। ଟ୍ରାଫିକ ଜାମ୍ ହେଲେ କଣ ହେଲା? ସେଠୁ କିଏ ଆସିବ ଟ୍ରାଫିକ ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁ? ଟ୍ରାଫିକ ପୋଲିସ ଆସିବ। ଆଇଲେ ଶୃଙ୍ଖଳିତ ହେଲା। ସେମିତି ଯେତେବେଳେ ଅଧର୍ମ ହଉଛି, ଭଗବାନ ଆସୁଛନ୍ତି, ନହେଲେ କାହାକୁ ପଠଉଛନ୍ତି। ଫିଲ୍ମ ଆସିଲା ପରେ ଭାଇ ପୁରା ଜୋରସୋର ଲାଗିଛନ୍ତି, ମୁଁ ସନାତନ ଧର୍ମରେ ଇଏ କରିବି, ସିଏ କରିବି, ଆଉ ବଞ୍ଚେଇକି ରଖିବି, ଖ୍ରୀଷ୍ଟିଆନ ଇଏ, ଖ୍ରୀଷ୍ଟିଆନ ସିଏ। ଆରେ ଭାଇ, ମାନେ ମୋ କହିବା କଥା, ଫିଲ୍ମ ପୂର୍ବରୁ ଭାଇ କୋଉଠି ଥିଲା ଫିଲ୍ମ? ଆଚ୍ଛା, ତୁ ମତେ କହିଲୁ, ଶିବାଜୀ ଛତ୍ରପତି ମହାରାଜଙ୍କ ନାଁ ଶୁଣିଛୁ? ଶୁଣିଛୁ ଟି? ଶୁଣିଛୁ ଯଦି ତାହେଲେ ମନେ ପକା, ଯେତେବେଳେ ମୋଗଲ ସାମ୍ରାଜ୍ୟ ପୁରା ଭାରତ ବର୍ଷରେ ଖେଳି ଯାଇଥିଲା, ଗୋଟେ ଚିଙ୍ଗାରିଟେ ଦେଖା ଯାଉଥିଲା ମରାଠାରେ, ଜାଣିପାରୁଛୁ? ସେଇଠୁ ଛତ୍ରପତି ଶିବାଜୀ ତାଙ୍କ ସାମ୍ରାଜ୍ୟକୁ ବଡ କରିଥିଲେ। କେହି ତ ସେତେବେଳେ କଣ ଜାଣିନଥିଲେ ଯେ ମୋଗଲ ସାମ୍ରାଜ୍ୟ ବୃଦ୍ଧି ହେଇଯାଉଛି ବୋଲି। ସେତେବେଳେ କାହିଁ କେହି ବାହାରି ନଥିଲେ। ସେ ଅପେକ୍ଷା କରିଥିଲେ ସେଇଭଳିଆ ଗୋଟେ ଲୋକକୁ, ଭଗବାନ ଆସନ୍ତୁ, ଆଇଦର ଭଗବାନ ଆସନ୍ତୁ, ନହେଲେ କାହାକୁ ଗୋଟେ ପଠାନ୍ତୁ। ସେମିତି ଯେତେବେଳେ ଆମ ହିନ୍ଦୁ ଧର୍ମ ହ୍ରାସ ପାଇବାରେ ଲାଗିଲା, ସେତେବେଳେ ତପି ମିଶ୍ର ବାହାରିଲା। ତପି ମିଶ୍ର ବାହାରିଲା, ସମସ୍ତେ ବାହାରିକି ମୁହଁ ଖୋଲିଲେ। କଣଟା ଅସୁବିଧା ହେଇଗଲା ଏଠୁ ସେଠୁରେ? ତମେ କହୁଛ ଫିଲ୍ମ ବାହାରିବା ପରେ କଣ ପାଇଁ କହିଲ? କାହିଁ କହିବେନି? ଏବେ ସମୟ ଅଛି ଭାଇ, ସୁଧୁରି ଯାଅ। ଖ୍ରୀଷ୍ଟିଆନ ଧର୍ମ ପୁରା ବିଶ୍ୱରେ ହଉଛି 80ଟା 90ଟା ପାଖାପାଖି। ମୁସଲମାନ ଧର୍ମ ପୁରା ବିଶ୍ୱରେ ହଉଛି 50-60 ପାଖାପାଖି। ହିନ୍ଦୁ ଧର୍ମ କେବଳ ଗୋଟେ ଦେଶ, ଆମର ଭାରତ ଦେଶ। ଭାରତ ଦେଶରେ ପୁଣି ହିନ୍ଦୁ ଲୋପ ପାଇବାକୁ ବସିଲେଣି। ତୁ ସେଥିରେ କହୁଛୁ କଣ ନା ଯାହାଙ୍କର ଧର୍ମ ପରିବର୍ତ୍ତନ କରିବାର ଅଛି ସିଏ କରନ୍ତୁ, ତମର କଣ ଯାଉଛି? ତାଙ୍କ ମନରୁ ଧର୍ମ ପରିବର୍ତ୍ତନ କରନ୍ତୁ। ଆଚ୍ଛା, ତମ ଦି ଭାଇ, ମୁଁ ଗୋଟେ ତମ ଦି ଭାଇ କଥା ପଚାରୁଛି। ତମ ସାଙ୍ଗରେ ମୁଁ ସାଙ୍ଗ ହେବି, ମିଶିବି, ବସିବି, ଉଠିବି, ସବୁ କରିବି। ଲାଷ୍ଟକୁ ତମ ଗାର୍ଲଫ୍ରେଣ୍ଡକୁ ପଟେଇକି ମୁଁ ନେଇ ଆସିବି। ତମ ତ ଗର୍ଲଫ୍ରେଣ୍ଡ ତ ତା ମନରୁ ମତେ ଭଲ ପାଇକି ଆଇଲା। ତାମାନେ ତମେ କଣ ମତେ ସେତେବେଳେ ଯୋଉ ନଜରରେ ଦେଖିଥିଲ, ଏବେ ବି ସେଇ ନଜରରେ ଦେଖିବ ରେ? ନା ମତେ ସୁଦାସୁଦି କରିବ, ମତେ ଧମକେଇବ, ମତେ ଖରାପ ଭାବିବ? ଭାବିବ ଟି? ଠିକ ସେମିତି ସେମାନେ ଆମ ଧର୍ମର ଲୋକମାନଙ୍କୁ କଣ ପାଇଁ କନଭର୍ଟ କରିବେ? ତାଙ୍କ ଧର୍ମରେ କଣ ପାଇଁ କନଭର୍ଟ କରିବେ? ତାଙ୍କୁ କଣ ଆଉ କେହି ଧର୍ମର ଲୋକ ମିଳୁନାହାନ୍ତି? କାହିଁ ସେ ମୁସଲମାନ ମାନଙ୍କ ଭଳିଆ 10ଟା 15ଟା ଛୁଆ କରିଦଉନାହାନ୍ତି? ତାଙ୍କ ଧର୍ମ ବଢିବ। ଆଉ ଆମ ଧର୍ମ ଲୋକମାନଙ୍କୁ କଣ ପାଇଁ ନେବେ? ତମାନେ କେବେ ଶୁଣିଛ ସେ ମୁସଲମାନ ଲୋକମାନଙ୍କୁ କନଭର୍ଟ କରିବା ପାଇଁ ତାଙ୍କ ଧର୍ମରେ କରୁଛନ୍ତି ବୋଲି, ଶିଖ ଧର୍ମର ଲୋକମାନଙ୍କୁ କନଭର୍ଟ କରୁଛନ୍ତି ତାଙ୍କ ଧର୍ମରେ ବୋଲି? ଖାଲି ହିନ୍ଦୁ ଧର୍ମ ଲୋକମାନଙ୍କୁ କଣ ପାଇଁ କନଭର୍ଟ କରୁଛନ୍ତି, ସେଇଟା ତ କେହି କେବେ କାହିଁ ଭାବିନ। ତାଙ୍କୁ କଣ ଖାଲି କନଭର୍ଟ କରିବା ପାଇଁ ଆମ ହିନ୍ଦୁ ଲୋକ ମିଳୁନାହାନ୍ତି? ହେଁ, ଏଥିରେ କହୁଛ କଣ ନା ସିଏ ଆସିକି ତାଙ୍କ ଆମ ଲୋକଙ୍କର ମନରୁ ଏମାନେ ଧର୍ମ ଚେଞ୍ଜ କରୁଛନ୍ତି, ମନରୁ ଧର୍ମ ଚେଞ୍ଜ କରୁଛନ୍ତି। ଆଇନ ଅନୁସାରେ 2% ଖ୍ରୀଷ୍ଟିଆନ ଅଛନ୍ତି ଟୋଟାଲ ଭାରତରେ, ଦେଖିଲା ବେଳକୁ 10% 20% ବାହାରିଲାଣି। ଓଡ଼ିଶାରେ ଏତେ ଚର୍ଚ୍ଚ, ଏତେ ଖ୍ରୀଷ୍ଟିଆନ କୁଆଡୁ ବାହାରିଲେ? କେତେଟା ଚର୍ଚ୍ଚ ଥିଲା, ଏବେ କେତେଟା ଚର୍ଚ୍ଚ ହେଲାଣି? ହଁ, ଏତେ ଲୋକ ଧର୍ମ ପରିବର୍ତ୍ତନ କରୁଛନ୍ତି ମନରୁ? ଆରେ ସେ ଲୋଭ ଦେଖେଇକି ପରିବର୍ତ୍ତନ କରୁଛନ୍ତି। ସେଇଟା ଫିଲ୍ମରେ ଯୋଉଟା ଦେଖାଇଛି ସେଇଟା ସତ କାହାଣୀରେ ସେଇଟା ଘଟିଥିଲା ବୋଲି ସେ ଫିଲ୍ମରେ ସେଇଟା ଦେଖାଇଲା। ଆଉ ତମେ ଶଳା କହୁଛ କାଳ୍ପନିକ, ସେଇଟା କାଳ୍ପନିକ। ସେଇଟା କେତେ ଭିଡିଓ ପଡିଛି ମୋ ପାଖରେ ଧର୍ମ ପରିବର୍ତ୍ତନର ଭିଡିଓ। ଆଉ ତମେ କଣ କହୁଛ କାଳ୍ପନିକ? ଏଇଟା କାଳ୍ପନିକ ଏଇଟା? ଶୁଣ, ଏବେ ବି ସମୟ ଅଛି। ତମ ଭଳିଆ ଯେତିକି ସବୁ ଭାଇଚାରା ଦେଖଉନ ଆସିକି ଏଠି, ସେକୁଲର ହିନ୍ଦୁ ଦେଖଉଛ, ସବୁ ସବୁ ଫେରି ଆସ। ନହେଲେ ଦିନ ଆସିବ ହିନ୍ଦୁ ଧର୍ମ ଟୋଟାଲ ଭାରତରୁ ବି ପୁରା ଲୋପ ପାଇଯିବ। ହେଲା, ଧର୍ମ ନେଇକି ଏଠି ଦେଶ ଚାଲିଛି, ଆଉ ତମେ କଣ କହୁଛ ଏଠି ସେ ଭାଇଚାରା ଦେଖଉଛ ଆସିକି? ଏବେ ବି ସମୟ ଅଛି, ସବୁ ଫେରି ଆସ ଧର୍ମକୁ। ଭାଇଚାରା ସବୁ ଛାଡ। ତମେ ଭାଇଚାରା ଦେଖିବାକୁ ଆମେ କେହି ମନା କରୁନାହାନ୍ତି। ଭାଇଚାରା ଦେଖାଅ, ମୁଁ ବି ଭାଇଚାରା ଦେଖଉଛି। ମୋର ବି ଖ୍ରୀଷ୍ଟିଆନ ସାଙ୍ଗମାନେ ଅଛନ୍ତି, ମୁସଲମାନ ସାଙ୍ଗମାନେ ଅଛନ୍ତି। ଭାଇଚାରା ଦେଖାଅ, ହାତ ମାପି ଚାଖେଣ୍ଡେ। ଆଉ ତମେ ଯୋଉ ଭଳିଆ ରେଟରେ ଭାଇଚାରା ଦେଖଉଛ, ସେମାନେ ଭାଇ କମ ଚାରା ଅଧିକା ଏଇଠି ତମକୁ କରୁଛନ୍ତି। ସେମାନେ ଭାଇ କମ, ତମେ ଭାଇଚାରା ଦେଖଉଛ, ସେମାନେ କିନ୍ତୁ ତମମାନଙ୍କୁ ଆମମାନଙ୍କୁ ଭାଇ କମ ଦେଖୁଛନ୍ତି, ଚାରା ଭଳିଆ ଅଧିକା ଦେଖୁଛନ୍ତି। ଏଇଟା ମୁଣ୍ଡରେ ଭାବିକି କାମ କର। ଆଉ ତମେ ପଳେଇ ଆଉଛ ଏଠି ତାଙ୍କ ସପୋର୍ଟରେ ଭାଷଣ ମାରିବାକୁ ତମେ ସବୁ। ଛାଡ, ମୁଁ ଆଉ ଆଗକୁ କିଛି କହୁନି। ଯଦି ବୁଝିଲ ସୁଧୁରି ଯିବ। ଆଉ ମୁଁ ହିନ୍ଦୁ ଭାଇମାନଙ୍କୁ ଅନୁରୋଧ କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ କମେଣ୍ଟ କରନ୍ତୁ। ନେକ୍ସଟ ପାର୍ଟ କୋଉ ଭିଡ଼ିଓ ଉପରେ କରିବା, ସେ ଭିଡ଼ିଓ ଉପରେ କରିବା। ଆଉ ହଁ, ଆଉ ଗୋଟେ ଭିଡ଼ିଓ ଆସିବ, ମୁଁ ସେ ଭିଡ଼ିଓରେ ପୁରା ଡିଟେଲ୍ସ କହିବି କଣ ପାଇଁ ଆମ ହିନ୍ଦୁ ଲୋକମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ତାର ଟୋଟାଲ ପୁରା ସତ କଥା କହିବି, ତା ରିଜନଟା କହିବି ଯେ କଣ ପାଇଁ ହିନ୍ଦୁ ଲୋକ ଏ ଯୋଉ କହୁଛନ୍ତି ଚାଉଳ ପାଇଁ ପଇସା ପାଇଁ ଧର୍ମ ପରିବର୍ତ୍ତନ କରନ୍ତି, ଆକ୍ଚୁଆଲି କଥାଟା ସେଇଟା ନୁହଁ। ସେଇଟା ମୁଁ କହିବି, ଆର ଭିଡ଼ିଓରେ କହିବି, ଆଉ ଖୁବ୍ ଶୀଘ୍ର କହିବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।